ହାଏ ଫ୍ରେଣ୍ଡ, ମଲ୍ଲି ଡାଳ ଆଣିଛି ଆଜି ସକାଳେ। ଝିପିଝିପି ବର୍ଷା ହେଉଥିଲା, ଦେଖିଲି ମୁଁ କହିଲି ପାଗଟା ଆଜି ଭଲ ଅଛି। ଡାଳ ଖଣ୍ଡେ ଆଣିଛି, ଗ୍ଲାସରେ କିଛି କମ୍ପୋଷ୍ଟ ପୁଅ ଭର୍ତ୍ତି କରିଥିଲା, ମୁଁ ସେଇଥିରେ ହିଁ ଚାରା ଲଗେଇବି। ମଲ୍ଲି ଡାଳକୁ ଦୁଇ ଖଣ୍ଡ କରିବି। ମୋବାଇଲ ଧରିଛି, ସେଥିଲାଗି ସେ କାଟି ପାରୁନି ଗୋଟେ ହାତରେ। ତାକୁ ଦୁଇ ଖଣ୍ଡ କରିକି ତାକୁ ମୁଁ ଏ ଗ୍ଲାସ୍ ଥିରେ ଲଗେଇଦେବି। ମଲ୍ଲି ଡାଳ ଆଉ ଏକ ମନ୍ଦାର ଡାଳ ଆପଣମାନେ ଯେଉଁଠି ବି ପ୍ରସ୍ତୁତ କରନ୍ତୁ, ତା ଡାଳ ଖଣ୍ଡେ କାଟିକି ମାଟିରେ କିମ୍ବା କୁଣ୍ଡରେ ପୋତିଦେଲେ ଜଲ୍ଦି ତା'ର ଚେର ଆସିଯାଏ ଏବଂ ତା'ର ପତ୍ର ବି ଆସିଯାଏ। ମୁଁ ଏଇ ମଲ୍ଲି ଡାଳ ଜୁନ୍ ଜୁଲାଇ ମାସରେ ମୁଁ ଆକୁ ଗୋଟେ ବାଲ୍ଟିରେ, ଗୋଟେ କୁଣ୍ଡରେ କିଛି ଡାଳ ପୋତିଥିଲି, ତା'ର ଏମିତି ସବୁ ଚେର ଆସିଯାଇଛି। ଗୋଟାଏ ଗଛ ମୁଁ ଆଣିଛି ଉପାଡ଼ିକିରି ଚାରା, ତାକୁ ମୁଁ ଏଇ ଜରି, ପଲିଥିନ୍ ଜରିରେ ତାକୁ ପୋତିଦେବି। କିଛି ପତ୍ର ଆସିଲେ ତାକୁ ଆଉ ଗୋଟେ କୁଣ୍ଡକୁ ସିଫ୍ଟ କରିଦେବି। ଏଇ ଯେଉଁ ଜରିରେ ମୁଁ ପୋତୁଛି, ଆଉ କିଛି ତା ଚେର ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ତାହେଲେ ମାଟି କିଛି ଦେଇଦେବି। ମାଟିର ସବୁ ଓଦା ଅଛି, ବର୍ଷା ହେଇଛି ସକାଳେ ତ, ସେ ଝିପି ଝିପି ବି ବର୍ଷା ପକାଉଛି। କିଛି ମାଟି ଦେଇଦେବା ଆଉ ଅଳ୍ପ ଅଳ୍ପ ତା ମୂଳରେ ପାଣି ଦେଇ ଗୋଟେ ଜାଗାରେ ରଖିଦେବେ। ଆଉ କିଛି ହାତ ନ ମାରିଲେ ଏ ଜଲ୍ଦି ତା'ର ଚେର ଆଉ ପତ୍ର ଆସିଯାଏ। ଏ ହାତ ମାରିବା ଦ୍ୱାରା ସେ ହଲିକିରି ତା'ର ଚେର ହୁଏ ନାହିଁ। ଆପଣମାନେ ଯେଉଁଠି ବି ଡାଳ ପୋତନ୍ତୁ, ତାକୁ କେବେ ବି କାଢ଼ିକି ଦେଖିବେନି ଯେ ଚେର ହେଇଛି କି ନାହିଁ। ଚେର ଦେଖିଲେ ଆମେ ଥରେ ଉପାଡ଼ିଲା ମାନେ ଆଉ ସେ ଚେର ହୋଇ ହୁଏ ନାହିଁ। ସେଥିଲାଗି